ରାଧେ ରାଧେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁ ଗୃହିଣୀମାନଙ୍କର ସକାଳେ ଉଠି ସାରିଲା ପରେ ଗୋଟିଏ ଚିନ୍ତା ଯେ ଆଜି ଘରେ ରୋଷେଇ ହେବ କ'ଣ। ବହୁତ ଭାବି ସାରିଲା ପରେ ଆମ ଘରେ ଆଜି ଡିସାଇଡ଼୍ ହେଲା କି ଡାଲମା ପ୍ରସ୍ତୁତ କରାଯିବ। ଡାଲମା ପାଇଁ ପ୍ରଥମେ ମୁଗ ଡାଲିକୁ ଭଲ ଭାବରେ ଭାଜି ତାକୁ ଧୋଇ ଦେଇ ରଖିଦେଲେ। ପରିବାପତ୍ର ଯେମିତିକା ଖୁମାଳୁ, ବୋଇତାଳୁ, ସାରୁ, ବାଇଗଣ, ସବୁ ରଙ୍ଗ ପରିବା ଯେମିତି ଏଥିରେ ପଡ଼େ, ତ ତାକୁ କାଟି ଦେଇକି ଆମେ ଗୋଟେ ସାଇଡ଼୍ରେ କରିଦେଲେ। କିନ୍ତୁ ସାରୁକୁ ଧୋଇ କାଟି ସାରିଲା ପରେ ତାକୁ ଧୋଇକି କରେଇରେ ତାକୁ ତେଲରେ ଭାଜିବା ପାଇଁ ପଡ଼େ। ସେଟା ଟିକେ ହେଇସାରିଲା ପରେ ଯେତିକି ପରିବା ଆମେ ସବୁ କାଟିକି ରଖିଥିଲୁ, ତାକୁ ଆମେ ସେଇ ସନ୍ତୁଳାରେ ପକାଇ ତାକୁ ଭଲ ଭାବରେ ସନ୍ତୁଳି ଦେବା। ଯେହେତୁ ଏଇଟା କାର୍ତ୍ତିକ ମାସ, ତ ଆମେ ଅଦା ଜିରାରେ ଏଇଟା କରୁଛେ, ତ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଆମେ ଛେଞ୍ଚି ଦେବା। ପ୍ରେସର୍ କୁକର୍ରେ ତେଲ ପକାଇକି ସେଥିରେ ଆମେ ଫୁଟଣ, ଶୁଖିଲା ଲଙ୍କା, ଜିରା, ତେଜପତ୍ର ଆଉ ମେଥି ପତ୍ରକୁ ଫୁଟିବା ପାଇଁ ପକାଇଦେବା। ସେସବୁ ଫୁଟି ସାରିଲା ପରେ ଯେଉଁ ଆମେ ମୁଗ ଡାଲିଟାକୁ ଧୋଇକି ରଖିଥିଲେ, ସେ ମୁଗ ଡାଲିକୁ ସେଥିରେ ଆଡ଼୍ କରିଦେବା। ଆଉ ଯେଉଁ ପରିବା ପତ୍ର ଆମେ ସନ୍ତୁଳିକି ରଖିଥିଲେ, ସେ ସନ୍ତୁଳା ପରିବାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଡ଼୍ ହେଇସାରିଲା ପରେ ସେଥିରେ ଆମେ ମସଲା ଯେମିତି ହଳଦୀ, ଲୁଣ, ଲଙ୍କା, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ଏସବୁ ପରିବା ମାନେ ମସଲା ସବୁ ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ ହେଇସାରିଲା ପରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗଳେଇ ଦେବା। ଗଳେଇ ସାରିଲା ପରେ ଯେଉଁ ଛେଞ୍ଚିଥିବା ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କା, ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ ହେଇସାରିଲା ପରେ ପ୍ରେସର୍ କୁକର୍ରେ ଢାଙ୍କା ମାରିଦେବା। ଗୋଟିଏ ମାତ୍ର ସିଟି ଦେବା, ନହେଲେ ପରିବା ଗୁଡ଼ା ସବୁ ସିଝିଯିବ। ତ ଗୋଟିଏ ସିଟି ପରେ ତାକୁ ଆମେ ଖୋଲିକି ଗରମା ଗରମ ଭାତ ସାଙ୍ଗରେ ଆମେ ଖାଇପାରିବା, କିମ୍ବା ଆପଣ ପରଟା ବି କରିକି ଆପଣ ଖାଇପାରିବେ। ତ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।